Gitu kan pun adrian lu. କେମିତି କା ଧାନ ହେଇଛି? ବିଲ ଆଡେ ଯାଇଥିଲ ଯେ? ବିଲ ଆଡେ ଯାଇଥିଲି ଯେ, ଧାନ ସବୁ ହଳଦିଆ ହଳଦିଆ ହେଇ ସାରିଲାଣି, ଆଉ ଧାନ ସବୁ ଦବି ଯାଉଛି। ଭାରି ଚିନ୍ତା ଲାଗୁଛି, କ'ଣ କରିବା? ହଉଛି କ'ଣ ମେଡିସିନ ପକେଇବା, କ'ଣ କରିବା? ମୁଁ ଶୁଣିଥିଲି ଏ କିରତ ଭାଇ ଯାଇଥିଲେ କୃଷି ବିଭାଗରକୁ, କ'ଣ ମିଟିଂ ତାଙ୍କୁ ବି ପଚାରୁନ ଟିକେ। କ୍ଷୀରଦ ଭାଇ ଶୁଣ, ଶୁଣିଲ କ'ଣ ହେଲା? ଚାଲ ଯିବା ବିଲ ଆଡ଼େ, ଟିକେ ବିଲ ଆଡ଼େ ଦେଖିଦେବା କ'ଣ ହଉଛି ହେଇଛି। ହଉ ଚାଲ ଚାଲ, ହଉ ତୋ ବିଲ ଆଡ଼େ ହେଲେ ଟିକେ ଦେଖି ଆସିବା। ଏମିତି ସବୁ ହଳଦିଆ ହଳଦିଆ ଗଛରେ ହେଇଯାଉଛି, ଦେଖ ସବୁ ଏମିତି ବିଲକୁ ସାରା ହେଇଯାଇଛି ହେଲା। ସବୁ ହେଇଛି ଦେଖୁନ, ଏଟା କେମିତି ହେଇଛି ସବୁ। ଆରେ ଏଇ କଥା ତୁ ଜାଣିନୁ, ଏଇ ଗଛରେ ଯୋଉ ହଳଦିଆ ହେଇଛି ଏଟା ଗୋଟେ ପୋକ ପାଇଁ ହେଇଛି। ଏହି ପୋକ ଧାନ ଗଛ ଘଞ୍ଚ ହୋଇଥିବାରୁ ଲାଗିଥାନ୍ତି, ଧାନ ଗଛର ପାଣି ଉପରେ ମେଞ୍ଚା ମେଞ୍ଚା ହୋଇ ଲାଗି ରୁହନ୍ତି। ପୋକ ଲାଗିଛି ଟିକେ ଜାଣିଲେ କହୁନୁ। ଏ ଯୋଉ ପୋକ ଲାଗିଛି, ଏ ପୋକ ହେଉଛି ମାଟିଆ ଗୁଣ୍ଡି ପୋକ, ଏଟା ବିଲରେ ଲାଗିଲେ ସାରା ବିଲ ସଂକ୍ରମଣ ହେଇଯିବ ପୋକଟା। ଯେଉଁଠି ଏହି ପୋକ ଲାଗିଥାନ୍ତି ବହଳିଆ ଆକାରରେ, ସେଠି ମାନେ ଧାନ ଗଛ ଗୁଡ଼ାକ ପୋଡ଼ିଲା ଭଳିଆ ଦେଖାଯାଏ। ଧାନ ସବୁ ପତ୍ର ଗୁଡ଼ାକ ଫୁଲ ଉଡ଼େଇବା ପୂର୍ବରୁ ଏଇଟା ହୁଏ, ତାର ଏଇଟା ହେଲା ମାନେ ପତ୍ରରା ସବୁ ବିଲ ସାରା ହଳଦିଆ ହେଇଯିବ। ମାଟିଆ ଗୁଣ୍ଡି ପୋକର ଲକ୍ଷଣ କ'ଣ? ଏହି ପୋକ ଲାଗିଲେ ପ୍ରଥମେ ପତ୍ର ହଳଦିଆ ହୋଇ ଶୁଖିଯାଏ, ପରେ ଧାନ କିଆରିରେ ମନ୍ଦା ମନ୍ଦା ହୋଇ ଗଛଗୁଡ଼ିକ ବସିଯାଇ ପୋଡ଼ିଗଲା ଭଳି ଦେଖାଯାଏ। ପୋକ ଦାଉରୁ ରକ୍ଷା ପାଇବାକୁ ହେଲେ ଧାନ ଜମିରୁ ପାଣି ନିଷ୍କାସନ କରି ଦିଆଯିବ। ଯେଉଁ କିଆରିରେ ଏହି ପୋକ ଲାଗିଥିବେ ସେଥିପାଇଁ କିଆରିକୁ ପୂର୍ବରୁ ପଶ୍ଚିମକୁ ଧାନ ଗଛକୁ ଆଡ଼େଇ ଦିଆଯିବ। ଆଡ଼େଇ ଦେଲେ ସୂର୍ଯ୍ୟର କିରଣ ବାଜିଲେ ପୋକ କିଛି ଦମନ ହୋଇଯିବେ। ପୋକ ଦାଉରୁ ରକ୍ଷା ପାଇବା ପାଇଁ ବଜାରରେ ବିଭିନ୍ନ ପ୍ରକାର ଔଷଧ ମିଳୁଛି। ଯେଉଁ ଔଷଧଟାରେ ଇମିଡ଼ା କ୍ଲୋରୋପିଡ଼ ଥିବ, ଏଇ ଔଷଧଟା ଆଣିକରି ପକେଇବୁ। ଯେମିତି ଆଗାସ, ଅଲ୍ଟିମୋ ଏଇଭଳି ବିଭିନ୍ନ ନାମରେ ଔଷଧ ମିଳୁଛି। ଏଇ ରୋଗ ପୋକଟା ଭଲ ହେଇଯିବ, ମାରିଦେଲେ ଚେଞ୍ଜ ହେଇଯିବ ଗଛ। ଏଇ ଔଷଧଟା ଆଣିଲା ପରେ 15 ଲିଟର ପାଣିରେ, ଆମର ଯେଉଁ 15 ଲିଟର ଡ୍ରମ୍ରେ 4-5 ml ଲେଖା ଦେଇକିରି ସ୍ପ୍ରେ କରିଦେବୁ। ହଉ ତାହେଲେ ଏ ବର୍ଷ ତ ଯାହା ହେଲା ହେଲା, ଆସନ୍ତାକୁ ବିଲରୁ ନଡ଼ାମୂଳ ଘାସ କୁଟା ସବୁ ସଫା କରିଦେବୁ, ତାପରେ ଧାନ ଧାଡ଼ିରେ ରୋଇବୁ 8-10 ଇଞ୍ଚ ଛାଡ଼ିକିରି, ଧାଡ଼ିକି ଧାଡ଼ି ଲଗେଇଲେ ଆଉ ଏ ପୋକ ହେବନି, କମିଯିବ। ଧାନ ଫସଲରେ ମାଟିଆ ଗୁଣ୍ଡି ପୋକକୁ କିପରି ନିୟନ୍ତ୍ରଣ କରିବା? ଇମିଡ଼ା କ୍ଲୋପ୍ରିଟ 4-5 ml 15 ଲିଟରର ପାଣିରେ ମିଶାଇ ସ୍ପ୍ରେ କରନ୍ତୁ। ହଉ ବଜାରରୁ ଯାଇନା ଔଷଧ ଆଣିଲେ ପକେଇବି ଆଉ। ହଉ ହଉ ଚାଲ ଯିବା।